ଦୌଡ଼ୁଛୁ ଆମେ, ଦୌଡ଼ୁଛୁ ଖାଲି ଦୌଡ଼ୁଛୁ ଆମେ ସବୁ ଗୋଟାଏ ଗୋଟେ ଅଲଗା ଅଲଗା ମାଷ୍ଟର ଆସିବେ ଅଲଗା ଅଲଗା କଥା କହିଯିବେ, ଇଏ ଆମ ପିଜି କୋ ଚେୟାରମ୍ୟାନ୍ ଇଏ ଆସିବେ ଅଲଗା କଥା କହିଯିବେ। ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟ୍ ନୁହେଁ ବର୍ତ୍ତମାନ କେନ୍ଦ୍ରାପଡ଼ା ସ୍ୱୟଂସହାୟକ ମହାବିଦ୍ୟାଳୟରେ ତୁମୂଳକାଣ୍ଡ, ଯାହାଫଳରେ କି ପିଜି ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲ୍ଙ୍କ ରୁମ୍କୁ ଧସେଇ ପଶିଛନ୍ତି। ପ୍ରିନ୍ସିପାଲ୍ ରୁମ୍ର ସମସ୍ତ ପ୍ରକାର ଆସବାବପତ୍ର କହିବାକୁ ଗଲେ ଚେୟାର ଡେସ୍କ ଠାରୁ ଆରମ୍ଭ କର ସମସ୍ତ ପ୍ରକାର ଅଫିସିଆଲ ଜିନିଷକୁ ଆଣି ବାହାରେ ଫୋପାଡ଼ିଛନ୍ତି। ଆଉ ଗୋଟିଏ ଦାବି, ତାଙ୍କର ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟ୍ ଦରକାର ନାହିଁ, ତାଙ୍କର ଯେଉଁ ଡିମାଣ୍ଡ ଅଛି ଯେ ତାଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର, ଆଉ ତା ସେହି ବାବଦକୁ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ସେ ଅଭିଯୋଗକୁ କୌଣସି ପ୍ରକାର କର୍ଣ୍ଣପାତ କରୁନଥିଲେ, ଯାହାଫଳରେ କି ଆଜି ଏଇଭଳି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ସମସ୍ତ ଅଧ୍ୟକ୍ଷ ତଥା ସମସ୍ତ ଲେକ୍ଚରର୍ମାନଙ୍କୁ ତେବେ କଥା ହେବା ଯେ ଯେଉଁଭଳି ଅଭିଯୋଗ ରହିଛି, ଆଜ୍ଞା କ'ଣ ଅଭିଯୋଗ ଥିଲା, କେଉଁ ଦିନର ଅଭିଯୋଗ ଥିଲା, ଆଉ ଏ ଅଭିଯୋଗ ପାଇଁ ଆଜି ଆପଣ ଏ ପ୍ରକାର ଷ୍ଟେପ୍ ନେବା ପାଇଁ ବାଧ୍ୟ ହୋଇଛନ୍ତି, କ'ଣ ଅଭିଯୋଗ ଥିଲା? ଆଜି ନୁହଁ, ଆଜି ନୁହଁ, ଆସି ହେଇଗଲାଣି 6 ମାସ 7 ମାସ ଦୌଡ଼ୁଛୁ ଆମେ, ଦୌଡ଼ୁଛୁ ଖାଲି ଦୌଡ଼ୁଛୁ ଆମେ ସବୁ ଗୋଟାଏ ଗୋଟେ ଅଲଗା ଅଲଗା ମାଷ୍ଟର ଆସିବେ ଅଲଗା ଅଲଗା କଥା କହିଯିବେ, ଇଏ ଆମ ପିଜି କୋ ଚେୟାରମ୍ୟାନ୍ ଇଏ ଆସିବେ ଅଲଗା କଥା କହିଯିବେ, ସେଠି ଅଶୋକ ସାର୍ ଅଛନ୍ତି, ଅଶୋକ ସାର୍ ଅଲଗା କଥା କହିଯିବେ, ଗୋଟେ ରଞ୍ଜିତ ସାର୍ ଅଛନ୍ତି, ସିଏ ଧରା ହେଇଥିଲେ ଏସ୍ସି ଚୋରି କେସ୍ରେ, ସିଏ ଆସିବେ ଅଲଗା କଥା କହିଯିବେ, କେବେ 4-5 ଜଣ ଏକା ସାଙ୍ଗରେ ଆସିବେନି, କଥା ଅଲଗା ହେଇଯିବ ବା କଥା ଅଲଗା ହେଇଯିବ। ଆଜି ଆମେ ଚାହୁଁଛୁ ଯେତିକ ପିଜିରେ ଜଡ଼ିତ ଅଛନ୍ତି ସାର୍ ମ୍ୟାଡ଼ାମ୍ ମାନେ ସବୁ ଆସି ବସିବେ, ଗୋଟେ ମିଟିଂ ହେବ, ଆଜି ଫଇସଲା ହେବ, ଆଜି ଆମେ ଯିବୁ। କ'ଣ ଘଟଣା ଥିଲା? ଇଏ ଯେଉଁ ଘଟଣା ଥିଲା ଆପଣ ଯାହାକୁ ସାମ୍ନା କରିଥିଲେ, ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, ଅଭିଯୋଗ ସମାଧାନ ହେଲାନି, ଆଜି ଏଭଳି କାର୍ଯ୍ୟ କରିବା ଆମର ପଛେଇଲେନି, କ'ଣ ପୂର୍ବରୁ ଅଭିଯୋଗ କ'ଣ ଥିଲା? ପୂର୍ବରୁ ଆମେ ଏଇ ଅଭିଯୋଗ କରିଥିଲୁ କି ଆମର ଆଫିଲେଟେଡ୍ ହେଇନି, ବାକି ଫାର୍ଷ୍ଟ ଆମ ରେଜିଷ୍ଟ୍ରେସନ ନମ୍ବର ଦେଇନଥିଲେ, ତାପରେ ରେଜିଷ୍ଟ୍ରେସନ ନମ୍ବର ଦେଲେ ସେଇଟା ପୁଣି ଭୁଲ, ପୁଣି କରେକ୍ସନ୍ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ ପୁଣି କରେକ୍ସନ୍ କରି ତାକୁ ଠିକ୍ କରିକି ଦେଲେ, ତାପରେ ଏବେ ସାର୍ଟିଫିକେଟ୍ ପାଇଁ ମେନ୍ସନ୍ ହେଲା କି ନୋଟିସ୍ ବାହାରିଲା ସାର୍ଟିଫିକେଟ୍ ଦିଆହେବ, ସାର୍ଟିଫିକେଟ୍ ପୁଣି ଭୁଲ ଦିଆହେଇଛି, ମାନେ ସାର୍ ମ୍ୟାମ୍ କହୁଛନ୍ତି କି ସାର୍ ସାର୍ ଆକ୍ଚୁଆଲି କହିଲେ କି ତମମାନଙ୍କୁ ଆମେ ଏଡିଟ୍ କରିକି ପ୍ରିଣ୍ଟ କରିକି ଆଉ ଥରେ ଦେଇଦେବୁ, ମାନେ ଏଇଟା କ'ଣ କ୍ୟାରିୟର ସହିତ ଆମ କ୍ୟାରିୟର ସହିତ ସେ ଖେଳୁଛନ୍ତି? ଗୋଟେପଟେ କେନ୍ଦ୍ରାପଡ଼ା ସ୍ୱୟଂସହାୟକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଦାବି ଉଠୁଛି, ଅନ୍ୟପଟେ ସରକାରୀ ମହାବିଦ୍ୟାଳୟ ଦାବି ଉଠୁଛି, ଅଲରେଡ଼ି ଅଲରେଡ଼ି ଆମର ଅଟୋନମି ହିଁ ଏଠୁ ଉଠିଯାଇଛି, ଯେଉଁଟାକି ସିଏ ଆଉ ଏବେ ମାନେ କରିବି ନାହାନ୍ତି, କିନ୍ତୁ ଆମର କଲେଜ ଯେଉଁ ସାର୍ଟିଫିକେଟ୍ ଦେଇଛି ତା ଦେହରେ ଅଟୋନମସ୍ ମେନ୍ସନ୍ ହେଇଛି, ପୁଣି କେଉଁ ୟୁନିଭର୍ସିଟି ଅଣ୍ଡରେ କରୁଛୁ ସେଇଟା କିଛି ବି ମେନ୍ସନ୍ ହେଇନି। ପିଜି ପାଠ ପଢ଼ିଲେ ପରେ ପରେ ଚାକିରି ପାଇଁ ଆବେଦନ କରିବ, ଏ ସାର୍ଟିଫିକେଟ୍ ଯଦି ଫଲ୍ସ ଦେଖାଯାଏ? ମୁଁ ନିଜ ମାନେ ମୁଁ ପର୍ସନାଲି କହୁଛି, ମୋର 12 ତାରିଖ ଦିନ ଆଡ଼ମିସନ୍ ଅଛି, ବିଏଡ଼ି ଇଏରେ ପକେଇଛି, କିନ୍ତୁ ମୋ ପାଖରେ ସିଏଲ୍ସି ନାହିଁ, ମାନେ ଠିକ୍ ନା ସାର୍ଟିଫିକେଟ୍ ଅଛି, ମୁଁ କେଉଁଥିରେ ନେଇକି ଆଡ଼ମିସନ୍ କରିବି? ସେଠି ତ ମୋତେ ସେ ପ୍ରୁଫ୍ ମାଗିବେ ନା, ସାର୍ ଆମକୁ କହିଲେ କି ତମେ ପାର୍ଟିରେ କହିଦେବ କି ତମେ ଉତ୍କଳ ୟୁନିଭର୍ସିଟି, ପାର୍ଟିରେ କହିବୁ ମିନ୍ସ କ'ଣ? ସେଇଟା ଆମ ପାଇଁ ଗୋଟେ ପ୍ରୁଫ୍ ଦରକାର ନା, ଆମେ ଗୋଟେ ପ୍ରୁଫ୍ ଦରକାର କି ଆମେ ଦେଖେଇବୁ, କିନ୍ତୁ ସାର୍ କହୁଛନ୍ତି ତମେ ପାର୍ଟିରେ ହିଁ କହିଦେବ, ତାପରେ ସେ କହିଲେ କି ତମେ ସେ ଗୋଟେ ଯେଉଁ ସାର୍ଟିଫିକେଟ୍ରେ ଗୋଟେ ବାରକୋଡ୍ ମେନ୍ସନ୍ ଅଛି, ତମେ ତାକୁ ସ୍କାନ୍ କରିଦେବ ସେଥିରେ ଆସିବ, କିନ୍ତୁ ସେ ବାରକୋଡ୍ରେ ଆମେ ସ୍କାନ୍ କଲେ କିଛି ବି ଆସୁନି। ଇଏ ଥିଲା ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା, ତେବେ ଯେଉଁ ଅଭିଯୋଗ ପୂର୍ବରୁ ଥିଲା ସେ ଅଭିଯୋଗର ସାମ୍ନା ନ କରିବାରୁ, ସେ ଅଭିଯୋଗ ନ ଶୁଣିବାରୁ ଆଜି ଛାତ୍ରଛାତ୍ରୀମାନେ ଏଇଭଳି କିଛି ହାତକୁ ନେଇଛନ୍ତି, ପଦକ୍ଷେପ ହାତକୁ ନେଇଛନ୍ତି। ବର୍ତ୍ତମାନ ପ୍ରିନ୍ସିପାଲ୍ ଚାମ୍ବରରୁ ସମ୍ପୂର୍ଣ୍ଣ ଭାବେ ତାଲା ପକାଯାଇଛି, କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ ଯେ ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ଦେଖା ନାହାନ୍ତି କି କଲେଜର ଅଧ୍ୟକ୍ଷ ମଧ୍ୟ ଦେଖା ନାହାନ୍ତି। ଆଚ୍ଛା, ଇଏ ଯେଉଁ ଅଭିଯୋଗ ଥିଲା ଯେ ଜଣେ ଛାତ୍ର ପାଠ ସରିଲେ ପଢ଼ିଲା ପରେ ତାପରେ ସାର୍ଟିଫିକେଟ୍ ଦିଆଯିବ, କିନ୍ତୁ ସାର୍ଟିଫିକେଟ୍ ଦିଆଯାଉଛି ୟୁନିଭର୍ସିଟି ଅଣ୍ଡରେ ନାହିଁ, ତାପରେ ପରେ ଚାକିରିରେ ମଧ୍ୟ ହଇରାଣ ହେବାକୁ ପଡ଼ିବ, ଆପଣ ମଧ୍ୟ ଅଭିଯୋଗ କରିଦେଲେ, କିନ୍ତୁ କଲେଜ ଚକରୁ କେତେ ଦାୟିତ୍ୱ ଥିଲା? ଶୁଣନ୍ତୁ, ୟା ପୂର୍ବରୁ ବି ଆମେ ବହୁତ ଥର ଆସିଛୁ, କାହିଁକିନା ଆମର ଟେମ୍ପରାରୀ ରେକଗ୍ନିସନ୍ ଆଫିଲିଏସନ୍ ହେଇନି କୌଣସି ପିଜି ଷ୍ଟ୍ରିମ୍ର ଏକ୍ସେପ୍ଟ ସୋସିଓଲୋଜି, ବୁଝିପାରୁଛନ୍ତି? ଆମେ ବହୁତ ଥର କମ୍ପ୍ଲେନ୍ ବି କରୁଛୁ, ଯେଉଁଟାକି ଆମ କଥା କିଛି ଶୁଣାଯାଇନି, ଆଣ୍ଡ ଆମର କମର୍ସରେ ଯେଉଁଟା ଇନକମ୍ ଆମେ କହୁଛୁ ସେଥିରେ ଇନକମ୍ ଟ୍ୟାକ୍ସ ବୋଲି ଗୋଟେ ଅନର୍ସ ରଖିଛନ୍ତି, ଯେଉଁଟାକି କୌଣସି ଅଲ୍ ଓଭର୍ ଇଣ୍ଡିଆରେ ବି ସେ ଅନର୍ସ ହିଁ ନାହିଁ। ଆମେ କହିଲା ବେଳକୁ ସେମାନେ ଆମକୁ ରିପ୍ଲାଏ ଦେଉଛନ୍ତି କି ତମେ କ'ଣ ଆଡ଼ମିସନ୍ କଲାବେଳେ ଦେଖିନଥିଲ, ତମେ କାହିଁ ଆଡ଼ମିସନ୍ କରୁଥିଲ ଏଇଠିକି, ବୁଝିପାରୁଛନ୍ତି? ସେଇଟା ଏକ୍ଜାମ୍ ହେଲେ ଆମକୁ ଦେଉଛନ୍ତି UG ପେପର୍ରେ PG ଆନ୍ସର୍ ଲେଖିବା ପାଇଁ, ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ବି ଦିଆହେଇନି, ଯେଉଁମାନଙ୍କର ରେଜଲ୍ଟ ବାହାରିଛି ଆଡ଼ମିଟ୍ କାର୍ଡ଼ ଦିଆହେଇନି ତାଙ୍କୁ, ସେମାନଙ୍କୁ ସେମାନେ କେମିତି ଜାଣିବେ ଯେ ଆପଣଙ୍କର ପ୍ରମାଣ କ'ଣ ଯେ ଆପଣ ଏକ୍ଜାମ୍ ଦେଉଛନ୍ତି ବୋଲି? ଆପଣ ଗୋଟେ ଷ୍ଟୁଡେଣ୍ଟ, ପିଲାଙ୍କର ସବୁ ସାର୍ଟିଫିକେଟ୍ କଥା କହୁଛନ୍ତି, ସାର୍ଟିଫିକେଟ୍ରେ ଆଫିଲେଟେଡ୍ ଉତ୍କଳ ୟୁନିଭର୍ସିଟି ଲେଖା ନାହିଁ, ପଚାରିଲାରୁ କହୁଛନ୍ତି ଆମେ ପ୍ରିଣ୍ଟ କରିକି ଦେଇଦେବୁ। ଆଚ୍ଛା, ଆପଣ କୁହନ୍ତୁ ତାଙ୍କର ସବଜେକ୍ଟ ବି ସବୁ ଭୁଲ, ସବଜେକ୍ଟ ନାଁ ବି ସବୁ ଭୁଲ ପଡ଼ିଛି, ପାଠପଢ଼ା ବି ଏଠି ନାହିଁ, କିଛି ନାହିଁ। ଯଦି ଆମେ କହିଲାରୁ ସାର୍ଟିଫିକେଟ୍ ହିସାବରେ କହିଲାରୁ କହୁଛନ୍ତି କି ଆମେ ତାକୁ କରେକ୍ସନ୍ କରିକି ଦେଇଦେବୁ, ଆମେ ଏଇଟା କ'ଣ ଆପଣ କହୁଛନ୍ତି ସାର୍ଟିଫିକେଟ୍ କ'ଣ ଏଇଭଳିଆ ଦିଆଯାଏ? ଗୋଟେ ପିଲା ନେଇ ତାକୁ ଭବିଷ୍ୟତ ଗଢ଼ିବ, କେଉଁଠି ଆପ୍ଲାଏ କରିବ? କାଲି ଭେରିଫିକେସନ୍ ଯଦି ସେ ଧରା ପଡ଼ିଲା, ଥାନାବାଲା କାହାକୁ ବାନ୍ଧିକି ନେବେ, କଲେଜ ଅଥରିଟିଙ୍କୁ ନା ପିଲାକୁ? ଆପଣ କୁହନ୍ତୁ, ଆପଣ ତ ମିଡ଼ିଆରେ ଅଛନ୍ତି, ରିସେଣ୍ଟ ଯେଉଁଟା ଏପ୍ରିଲ ମାସରେ ବାହାରିଥିଲା ଟେମ୍ପରାରୀ ରେକଗ୍ନିସନ୍ ନଥିଲା ବୋଲିକି ତାଙ୍କର ସାର୍ଟିଫିକେଟ୍ ଇନଭ୍ୟାଲିଡ଼୍ ହେଇଯାଇଛି, ତାହେଲେ ଆମର ବି ତ ହେଇଯିବ ନା? ଜଣେ ସାର୍ କହୁଛନ୍ତି ପ୍ରତିକ୍ରିୟା ଶୁଣୁଥିଲେ, ତମାମ ଅଭିଯୋଗ ମଧ୍ୟ ଶୁଣୁଥିଲେ ଯେ ବିନା
बिना आडमिट कार्ड मध्ये दिया है नहीं कि आइडेंट कार्ड बिना आइडेंट कार्ड रे परीक्षा दिया जाउची एपडे कोजन जे सर्टिफिकेट जदि भूल अछि ताले ताकु सुधार देबा त्रुटि सुधार देबा गोटे कथा गोटे छात्र छात्री माने एटी धारणा देला बळे एटी जो माने कॉलेज कर्तृपक्ष अछि से माने तांकु बुझेबा परिवर्तन गोटे पटे अछि सर ए जो कोन कॉलेज रे परिस्थिति सृष्टि होई छि सर सर ये मध्य जीवा स्वानकर प्रशिक्षण नबा सर ये जो कौन छात्र छात्री मानक ये सब तुम्ल कांड एपटे प्रिंसिपल को रूम भंगा मीडिया मीडिया सर शुणत सर आपको कलेज यहाँ कलेज छात्र छात्री भंगा रुचा करेंगे सर कह से विषय में किसी कही पारे ना सर कहे कि आप कलेज प्रिंसिपाल सर प्रिंसिपाल सर कौन अच्छे मुझे अध्यापक अच्छे कौन सर शिक्षा विभाग अच्छा कई एटी कई नहाँ केवल गेस्ट फैकल्टी कौन पीजी छात्र छात्री पढ़े किए अच्छे सर किए अच्छा कई ना समस्त कई कई ना अध्यापक मैंने कई ना सर छात्र छात्री मैंने आपन को मत कहते कौन है सर ये छात्र मुझे आस देखुची बर्तमान आगुरी किसी लिखित ना कि ना सर्टिफिकेट भूल अच्छी पाइनी मुझे पीजी काउंसिल चेयरमैन से बाबद में कौन सी अभियोग गोटे छात्र छात्री मैंने पूर्व अभियोग करते दावी करता बेले अन्य पक्ष अध्यापक अध्यापिका मैंने कहते पूर्व कौन से अभियोग पाई आउच प्रथम अभियोग ये प्रथम अभियोग सामना करपक अध्यापक मैंने ये समस्त प्रक्रिया देखा सब छात्र छात्री मैंने अध्यक्ष चामोर सामने धारणा देखा बेले गोटेपटे कलेज कर्तृपक्ष समस्त अध्यापक किए कौन आम एम को पढ़ेनु किए कौन आम अभियोग जानू तेज ये छात्र छात्री मान अभोग सत ना अध्यापक मान सत समय कह कि बर्तमान परिप्रेक्षी अध्यक्ष एटु छाड़ी पलिजा अध्यक्ष एटी अनुपस्थित रहा केत दूर यथार्थ ता आपण मैंने विचार करें आगामी दिन में ये छात्र छात्री मान भविष्यपी ए सर्टिफिकेट को सजड़ा जीव ए सर्टिफिकेट त्रुटिपूर्ण सर्टिफिकेट करा भविष्य एमती नष्ट हो समस्या अपेक्ष केन्द्रापड़ा कॉलेज रु सुशांत नायक अर्गस न्यूज। जदि आपण को आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।